ହାତରେ ମୋର ମନ୍ଥ ହବ। ଗୋଟିଏ ନାରୀ ଆସି ତାର ଦାରୁ ଯୌବନକୁ ଦର୍ଶନ କରିଲେ ମୋର ମୃତ୍ୟୁ ହବ। କଣ ହେଲା? ଏ ତ୍ରିପୁର ବିଜୟୀ ମହିଷାସୁରକୁ ପୁଣି ଜଣେ ନାରୀ ବଧା କରିବ। ଅସମ୍ଭବ। ଆସ ସେ ନାରୀ, ସେ ନାରୀ ଯିଏ ହଉଛି ନା କାହିଁକି ତାର ମୁକୁଳିତ କେଶକୁ ମୋ ଘରରେ ଧରି ଖୋସାରି ଖୋସାରି ଦେବି ମୋର ଅନ୍ତପୁରକୁ। ଆଉ ସେଠି ତା ସହିତ ରଚିବି ପ୍ରୀତି। କାହିଁକି ନା ମୁଁ ଅଦାର ମହିଷାସୁର।